Hello friends, welcome to Gadibrahma Cyber Cafe. Friends, ଆଜି ଆମେ କଥା ହେବା SIP ବିଷୟରେ। ଆପଣମାନେ SIP ନାଁ ବହୁତ ଶୁଣିଥିବେ। SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯାହାକି ଆମେ ମ୍ୟୁଚୁଆଲ୍ ଫଣ୍ଡ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ୱାର୍ଡ଼କୁ ୟୁଜ୍ କରାଯାଏ। ଚାଲନ୍ତୁ, ଆଜି SIPରେ ଟୋଟାଲ୍ ଡିଟେଲ୍ସରେ ଜାଣିବା, SIP କ'ଣ, କେମିତି କରାଯାଏ, ତାର ସବୁ ବେନିଫିଟ୍ କ'ଣ ରହିବ। ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, କାହିଁକିନା ଆ ଦେହରେ ଅନେକ ଗୁଡ଼ିଏ ଇନଫର୍ମେସନ୍ ଅଛି, ଯାହାକୁ ଆପଣଙ୍କୁ ଆପଣଙ୍କ ଲାଇଫରେ ୱେଲ୍ଥ ବିଲ୍ଡ କରିବାରେ ସାହାଯ୍ୟ କରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତମାନ SIP ଆମେ କ'ଣ ପାଇଁ କରିଥାଉ? ନର୍ମାଲି ଆମର ଯେଉଁ ଫାଇନାନ୍ସିଆଲ ନିଡ଼୍କୁ ଫୁଲଫିଲ୍ କରିବା ପାଇଁ। ଏଠି ଦେଖିପାରୁଥିବେ, ଏଠି ଯେମିତି ଚାଇଲ୍ଡ ମ୍ୟାରେଜ୍ ପାଇଁ ହେଉ, କିଡ଼୍ସ ମ୍ୟାରେଜ୍ ପାଇଁ ହେଉ, କିମ୍ବା ଏଜୁକେସନ୍ ପାଇଁ ହେଉ, କିମ୍ବା ଆପଣ ଦେଖିପାରୁଥିବେ ରିଟାୟାରମେଣ୍ଟ ପ୍ଲାନିଂ ପାଇଁ ହେଉ, ଏସବୁ ଜିନିଷ ଏଜୁକେସନ୍ ହେଉ କିମ୍ବା ମ୍ୟାରେଜ୍ ହେଉ କିମ୍ବା ରିଟାୟାରମେଣ୍ଟ ହେଉ, କିମ୍ବା ଅନେକ ଗୁଡ଼ିଏ ଆହୁରି ଗୋଲ୍ ମଧ୍ୟ ଥାଏ, ଯେମିତି ମୋତେ କାର୍ କିଣିବାର ଅଛି, କିଛି ଗୋଟେ ଆମ ଲାଇଫ୍ର ଲକ୍ଷ୍ୟ ଯାହାକୁ ଆମେ ହାସଲ କରିବାକୁ ଚାହୁଁଛେ। ଯେମିତି ଆମେ କ'ଣ କରୁ ନା ଆଡ଼ଭାନ୍ସରେ ଗାଡ଼ି ନେଇକି ପରେ EMI ଦେଉ। ଏଠି ଟିକେ ରିଭର୍ସ କାଟେଗୋରୀ ଯାଉ। ଆମେ ଫାଷ୍ଟ SIP କରୁ, ବାଲାନ୍ସ ହେଲା ପରେ ସେ ଫଣ୍ଡଟାକୁ ଆପଣ ଚାଇଲ୍ଡ ମ୍ୟାରେଜ୍ ହେଉ କିମ୍ବା ଆପଣ ଯେଉଁ ଲକ୍ଷ୍ୟ ନେଇ ଆପଣ ସେ SIP କରିଥିବେ, ତାକୁ ସେଥିପାଇଁ ୟୁଜ୍ କରିବେ। ତ SIP ସେଥିପାଇଁ ବେଷ୍ଟ। ଆପଣ ଶୁଣୁଥିବେ ସବୁବେଳେ ଆଡ଼ଭର୍ଟାଇଜମେଣ୍ଟରେ, SIP सही है, SIP सही है। କ'ଣ ପାଇଁ SIP सही है, ତାକୁ ଆଜି ଡିସ୍କସ୍ କରିବା। ସବୁଠୁ SIP କଥା ଆସିବା ପୂର୍ବରୁ ଆମେ ଗୋଟେ ଜିନିଷ ବଜାରରେ ନୋଟିସ୍ କରିବା, ସେ ହେଉଛି ଇନଫ୍ଲେସନ୍। ଇନଫ୍ଲେସନ୍ ହେଉଛି ଯେଉଁଗୁଡ଼ାକ ଇନଫ୍ଲେସନ୍ ଆପଣଙ୍କ ପଇସାକୁ ଖାଇଯାଏ, ଠିକ୍ ଅଛି? ସେ ଗୋଟିଏ ଏମିତି ଡେଞ୍ଜର ଜିନିଷ ଯାହା ଆପଣଙ୍କର ପଇସାକୁ ସମ୍ପୂର୍ଣ୍ଣ ରୂପେ ଖାଇଦେବ। ତ କେମିତି ଖାଇବ? ଏଠି ଆସ ଦେଖନ୍ତୁ। ଏଠି ଦେଖନ୍ତୁ, ଗୋଲ୍ଡ ଯେଉଁ ଥିଲା 1981ରେ 3450 ଟଙ୍କା ଥିଲା। କେତେ ଗ୍ରାମକୁ ନା ପର୍ 10 ଗ୍ରାମକୁ, ଠିକ୍ ଅଛି? ସେଇଟା ବର୍ତ୍ତମାନ ଆସି କେତେ ହେଲାଣି? 2026ରେ 1,45,947। ତ ଅଟୋମେଟିକ୍ ଦେଖନ୍ତୁ, 1991ରୁ 2006 ଯାଏ କେତେ ବର୍ଷ ଲାଗିଲା? 9, 6, 15 ବର୍ଷରେ ଗ୍ରୋଥ୍ ହେଇଥିଲା ଜମା 6145। ତ ଏଠି ଡବଲ୍ ହେବାକୁ 15 ବର୍ଷ ଲାଗିଲା। କିନ୍ତୁ ତାପରେ ଗୋଲ୍ଡର, ଆପଣ ଜାଣିଛନ୍ତି, ଗୋଲ୍ଡ କେଉଁ ଭଳିଆ ହାଇକ୍ କରିଛି। ତ ସେଇ ଅନୁସାରେ ଦେଖନ୍ତୁ, ପେଟ୍ରୋଲ ଯେଉଁଠି 14 ଟଙ୍କା ଥିଲା 1991ରେ, ବର୍ତ୍ତମାନ ଆସି 94, ଯାହାକି ବର୍ତ୍ତମାନ କରେଣ୍ଟ ସିଚୁଏସନରେ, କାହିଁକିନା ଏ ଡାଟା ପୁରୁଣା ଡାଟା। ବର୍ତ୍ତମାନ ଯଦି ଆମେ ଡାଟା ଦେଖିବା, ପେଟ୍ରୋଲ ଆସି 101 ଟଙ୍କା, ଯାଉକି ଓଡ଼ିଶାର ରେଟ୍ ମୁଁ କହୁଛି। ଡିଜେଲ ବି ସେହିପରି 4 ଟଙ୍କା ଥିଲା, ଆସି 90 ଟଙ୍କା ହେଲାଣି। ଆଉ ଏଠି ଦେଖିପାରୁଥିବେ, ମିଲ୍କ 8 ଟଙ୍କା ଥିବା ଏବେ ବର୍ତ୍ତମାନ 60 ଟଙ୍କା। ଅଲଗା ଅଲଗା ଏରିଆ ଉପରେ, ଅଲଗା ଅଲଗା ରେଟ୍ ଉପରେ, କ୍ୱାଲିଟି ଉପରେ ଡିପେଣ୍ଡ କରୁଛି। ତ ମୋଟାମୋଟି ଦେଖନ୍ତୁ, ଇନଫ୍ଲେସନ୍ ଯେଉଁଠି ଗୋଲ୍ଡର 11.63ରେ ମାନେ ରେଟ୍ ବଢ଼ିଛି ଗୋଲ୍ଡର, ପେଟ୍ରୋଲର 5.64ରେ, ଡିଜେଲର 9.52ରେ ଆଉ ମିଲ୍କର 6.80ରେ। ଏଠି କହିବାର ଅର୍ଥ ହେଉଛି, ଆପଣ ଯଦି ଲକ୍ଷେ ଟଙ୍କା 1990ରେ କ୍ୟାସ୍ ରଖିଥାନ୍ତେ ଇନ୍ ହ୍ୟାଣ୍ଡ, ଯଦି ଲକ୍ଷେ ଟଙ୍କା ଆପଣ ଇନ୍ ହ୍ୟାଣ୍ଡ କ୍ୟାସ୍ ରଖିଥାନ୍ତେ, ସେ କେସ୍ରେ ଏଠି କ'ଣ ହେଇଥାନ୍ତା? 1990ରୁ 2000 ଯାଏ ଆପଣଙ୍କ ପଇସା କମିକିରି କେତେ ହେଇଯାଇଥାନ୍ତା ନା 50,835 ଟଙ୍କା। ସେ ପଇସାର ଭ୍ୟାଲୁ ଆକ୍ଚୁଆଲି ସେତେବେଳେ ଆପଣ ଲକ୍ଷେ ଟଙ୍କାରେ ଯାହା କରିଥିଲେ, ସେ ପଇସା ଅଟୋମେଟିକ୍ ଇନଫ୍ଲେସନ୍ ହିସାବରେ ଆପଣଙ୍କର 50,000 ଟଙ୍କା ଭ୍ୟାଲୁ ହେଇଯିବ। ଆପଣଙ୍କୁ ଲକ୍ଷେ ଟଙ୍କାରେ ଯେଉଁ ଜିନିଷ ଆପଣ କିଣିପାରୁଥିଲେ, ସେ ଜିନିଷକୁ ଆଉ କିଣି ପାରିବେ ନାହିଁ, କାହିଁକିନା ଆପଣଙ୍କ ପଇସାର ଭ୍ୟାଲୁ ଇନଫ୍ଲେସନ୍ ଖାଇଯିବ। ତ ସେଇଟାର 50,000 ହେଇଯିବ। 2011 ସୁଦ୍ଧା ଆପଣଙ୍କର 24,000 ହେଇଯିବ। 2026 ସୁଦ୍ଧା 8700। ଜଣେ ଯଦି ଆକାଉଣ୍ଟକୁ କ୍ୟାସ୍କୁ ସେ ଜାବୁଡ଼ି ଧରୁଛି, ସେ ଭାବୁଛି ମୁଁ କେଉଁଠି ଇନଭେଷ୍ଟମେଣ୍ଟ କରିବିନି, କ୍ୟାସ୍ ମୋ ପାଖରେ ଥାଉ। କିନ୍ତୁ ସେ କ୍ୟାସ୍ କ'ଣ ହେବ? ପ୍ରତିବର୍ଷ ଆପଣଙ୍କ କ୍ୟାସ୍ର ଭ୍ୟାଲୁ କମି କମିଯିବ। କ'ଣ ପାଇଁ ନା ମହେଙ୍ଗାଇ ଯେଉଁ ବଢ଼ୁଛି, ଦରଦାମ ଯେଉଁ ବଢ଼ୁଛି, ସେଥିପାଇଁ କ'ଣ ହେବ ନା ଆପଣଙ୍କର କ୍ୟାସ୍ ଫ୍ଲୋ ଡାଉନ୍ ହେଇଯିବ, ଆପଣଙ୍କର ପଇସାର ଭ୍ୟାଲୁ କମି କମିଯିବ। ତ ସିମ୍ପଲ୍ ଆମେ କହିପାରିବା, ତ ବର୍ତ୍ତମାନ ଯଦି ଆମର ଯେଉଁ ଜିନିଷ ଆମକୁ କିଣିବା ପାଇଁ ବର୍ତ୍ତମାନ 8 ଟଙ୍କା ଲାଗୁଛି, ସେ ହେଇପାରେ ଆର ବର୍ଷକୁ ସେମ୍ ଜିନିଷ କିଣିବା ପାଇଁ 9 ଟଙ୍କା ଲାଗିବ। ତ ପଇସାର ଗ୍ରୋଥ୍ ହେବା ଦରକାର। ତ ସେଥିପାଇଁ ଆପଣ କେବେ ପଇସାକୁ କ୍ୟାସ୍ ଆକାରରେ ରଖିପାରିବେନି। ଚାଲନ୍ତୁ, ଆଗକୁ ଯିବା, ଡିସ୍କସ୍ କରିବା ଆହୁରି ଡିଟେଲ୍ସରେ। ସବୁବେଳେ ଠିକ୍ ବାଟ ହେଉଛି କ'ଣ ନା ଯେତେ ଜଲ୍ଦି ହେଇପାରିବ ଆପଣ ଇନଭେଷ୍ଟମେଣ୍ଟକୁ ବୁଝିଯିବେ। ତାପରେ ଇନଭେଷ୍ଟମେଣ୍ଟ କରିବା। ଯେତେ ଜଲ୍ଦି ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ, ତ ଆପଣଙ୍କ ଗୋଟେ ବଡ଼ ୱେଲ୍ଥ କ୍ରିଏଟ୍ କରିପାରିବେ। ଯାହା ବି ଆପଣ ଟାର୍ଗେଟ୍ ରଖୁଛନ୍ତି, ଆପଣଙ୍କର ଯେଉଁ ଫାଇନାନ୍ସିଆଲ ନିଡ଼୍ ହେଉ, ଚାଇଲ୍ଡ ମ୍ୟାରେଜ୍ ହେଉ କିମ୍ବା ନିଜର ରିଟାୟାରମେଣ୍ଟ ପ୍ଲାନିଂ ହେଉ, ତାକୁ ଆଚିଭ୍ କରିବାରେ ଆପଣ invest in right asset class। ତ ଆପଣ ଯେଉଁ ପଇସାକୁ ଇନଭେଷ୍ଟମେଣ୍ଟ କରିବେ, ସେଟାକୁ ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ ହେବା ଦରକାର। ଏଟାକୁ ଆମେ ନେକ୍ସଟ ସ୍ଲାଇଡ଼ରେ ଡିଟେଲ୍ସରେ ଆଲୋଚନା କରିବା। ଏଠି ଦେଖନ୍ତୁ, ଇନଭେଷ୍ଟ ରେଗୁଲାରଲି। ଆପଣ ଯେଉଁ ପଇସା ଇନଭେଷ୍ଟମେଣ୍ଟ କରିବେ, ତାକୁ ରେଗୁଲାର ଇନଭେଷ୍ଟମେଣ୍ଟ କରିବା ଦରକାର। ତା ମାନେ ନୁହଁ ଯେ ଆଜି ମନ ହେଲା ଇନଭେଷ୍ଟମେଣ୍ଟ କରିଦେଲି, କାଲି ଆଉ କରିବାର ନାହିଁ। ତ ସେ ଜିନିଷକୁ ଆମକୁ ବୁଝିବାର ଅଛି। ଆମକୁ ପ୍ରତି ମାସ କିଛି ନା କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି। ଯଦି ଆମର ଫାଇନାନ୍ସିଆଲ ନିଡ଼୍କୁ ଆଚିଭମେଣ୍ଟ କରିବାର ଅଛି, ତ ଆମକୁ ଛୋଟ ଛୋଟ ଆମାଉଣ୍ଟରେ କିନ୍ତୁ କଣ୍ଟିନ୍ୟୁ ଇନଭେଷ୍ଟମେଣ୍ଟ କରିବାର ଅଛି, ଯାହା ଆମର ଅଭ୍ୟାସରେ ପରିଣତ ହେବା ଦରକାର। ଏଠି ଦେଖନ୍ତୁ, ସେମ୍ ଜିନିଷ, ଯେଉଁ ଜିନିଷ ଆମେ କହିଥିଲେ, ଆମେ ଯେତେ ଜଲ୍ଦି ଇନଭେଷ୍ଟମେଣ୍ଟ କରିପାରିବା, ତ ଆମେ ପାୱାର ଅଫ୍ କମ୍ପାଉଣ୍ଡିଂର ବେନିଫିଟ୍ ନେଇପାରିବା। ତ ପାୱାର ଅଫ୍ କମ୍ପାଉଣ୍ଡିଂ କେମିତି ଏଠି କାଲକୁଲେଟ୍ କରାଯାଇଛି ଦେଖନ୍ତୁ। ଦୁଇ ଜଣ ଲୋକ ଥିଲେ, ମିଷ୍ଟର ଏ, ମିଷ୍ଟର ବି, କି ମିଷ୍ଟର ଇୟର୍ଲି, ମିଷ୍ଟର ଲେଟ୍ ଆମେ କହିପାରିବା ଏଠି ଏକ୍ଜାମ୍ପଲ୍ ତାର। ତ ଏଠି 25 ବର୍ଷ ବୟସ ମିଷ୍ଟର ଏର୍ଲିକୁ ଆଉ ମିଷ୍ଟର ଲେଟ୍କୁ ଅଛି 45 ବର୍ଷ ବୟସ। ଦୁଇ ଜଣ ଯାକ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଥିଲେ, ଠିକ୍ ଅଛି। ଷ୍ଟାର୍ଟେଡ଼ ଏଜ୍ରେ ଜଣେ 25 ବର୍ଷ ବୟସରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା ଆଉ ଜଣେ 45 ବର୍ଷ ବୟସରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା। କିନ୍ତୁ ଏଠି ଦେଖନ୍ତୁ, ଯିଏ 25 ବର୍ଷରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା, ତ ଜମା ମନ୍ଥଲି SIP କେତେ ଟଙ୍କା କରିଛି ନା 10,000 ଟଙ୍କା। ଆଉ ଯିଏ 45 ବର୍ଷ ବୟସରେ ଷ୍ଟାର୍ଟ କଲେ, ମନ୍ଥଲି SIP କରିଛନ୍ତି 20,000 ଟଙ୍କା। ତ ୟାଙ୍କ କତିରେ ଇନଭେଷ୍ଟମେଣ୍ଟ ଜଣେ ଯଦି ଆମେ ଆଭରେଜ ମାନିକି ଚାଲିବା, ଜଣେ 60 ବର୍ଷରେ ରିଟାୟାର ହେଉଛି। ଯିଏ 25 ବର୍ଷ ବୟସର ଲୋକ, ତା କତିରେ 35 ବର୍ଷର ଟାଇମ୍ ରହିଲା ଇନଭେଷ୍ଟମେଣ୍ଟ କରିବା ପାଇଁ। 35 ବର୍ଷ ପରେ ସିଏ ରିଟାୟାରମେଣ୍ଟ ହେବ। କିନ୍ତୁ ଯିଏ 45 ବର୍ଷ ଏଜ୍ରେ ଇନଭେଷ୍ଟମେଣ୍ଟ କରୁଛି, ତା କତିରେ ସମୟ କମିଗଲା। ତ 45 ପ୍ଲସ୍ 15, 60 ବର୍ଷ। ତ ତାକୁ 15 ବର୍ଷ ଜମା ରହିଲା ଇନଭେଷ୍ଟମେଣ୍ଟ କରିବା ପାଇଁ। ଜଣେ 15 ବର୍ଷ ଇନଭେଷ୍ଟମେଣ୍ଟ କରୁଛି ମନ୍ଥଲି SIP 20,000 ଟଙ୍କା ଦେଇ, ଆଉ ଜଣେ 35 ବର୍ଷ ଇନଭେଷ୍ଟମେଣ୍ଟ କରିଛି 10,000 ଟଙ୍କା SIP ଦେଇ। ଏଠି ଆମେ ଇନଭେଷ୍ଟମେଣ୍ଟର ଡ୍ୟୁରେସନ୍ ଜଣଙ୍କର ଅଧିକ ରହିଲା ଜଣଙ୍କର। ସେଇ ଜିନିଷର ବେନିଫିଟ୍ କେମିତି ମିଳୁଛି ଦେଖ। ଏଠି 25 ବର୍ଷ ଯିଏ, 35 ବର୍ଷରେ 42 ଲକ୍ଷ ଟଙ୍କା ଦେଇଛି। 10,000 ଟଙ୍କା ଲେଖା ହିସାବ କଲେ 42 ଲକ୍ଷ ହେଉଛି। କିନ୍ତୁ ଏଠି ଯିଏ ଦେଇଛି, ସେ 36 ବର୍ଷ। ତ ଏଠି ଗ୍ୟାପ୍ ରହିଲା ଜମା 6 ଲକ୍ଷ ଟଙ୍କାର, କାହିଁକିନା ଇଏ 20,000 ଟଙ୍କା ଲେଖା SIP ଦେବାରୁ କମ୍ ସମୟରେ ପଇସା ବି ଭଲ ଦେଇଦେଇଛି। ତ ସେଥିପାଇଁ ଏମାନଙ୍କ ମଧ୍ୟରେ ଜମା 6 ଲକ୍ଷ ଟଙ୍କା, ଯିଏ ଫାଷ୍ଟ ଇନଭେଷ୍ଟମେଣ୍ଟ କରିଥିଲା 25 ବର୍ଷର ବ୍ୟକ୍ତି, ତାକୁ ଜମା 6 ଲକ୍ଷ ଏକ୍ସଟ୍ରା ଦେବାକୁ ପଡ଼ିଛି। କିନ୍ତୁ ଏଠି ଦେଖନ୍ତୁ, ବିଗ୍ ଡିଫରେନ୍ସ କ'ଣ ଅଛି ନା ଯିଏ 25 ବର୍ଷ ବୟସରେ ଇନଭେଷ୍ଟମେଣ୍ଟ କରିଥିଲା, ଯେହେତୁ ଇଏ 35 ବର୍ଷ ଇନଭେଷ୍ଟମେଣ୍ଟ କରିଛି, ତାର କର୍ପସ୍ ଯେଉଁଟା ବନିଯାଇଛି, ଯେଉଁ ଫଣ୍ଡ ଭ୍ୟାଲୁ ବନିଯାଇଛି ଏଠି 6,40,000 ଟଙ୍କାର। କିନ୍ତୁ ଯିଏ ଲେଟ୍ ଇନଭେଷ୍ଟମେଣ୍ଟ କରିଥିଲା, ଏଠି ଜମା ଦେଖନ୍ତୁ 1 କୋଟି ଟଙ୍କା। ତ ଏଠି 6 ଲକ୍ଷ ଟଙ୍କା ବଦଳରେ ଏଠି ଦେଖନ୍ତୁ 6 ଲକ୍ଷ ଟଙ୍କାର ପାଖାପାଖି ଡିଫରେନ୍ସ। ତ ସବୁବେଳେ ଲକ୍ଷ୍ୟ କରନ୍ତୁ ଏଠି ଯେ ଆମେ ବହୁତ ପଇସା ମାଇଣ୍ଡରେ ରହୁଥିବ ନା, ଆମେ ମୁଁ ଏକକାଳୀନ ରିଟାୟାରମେଣ୍ଟ ହେବି, ଏକାଥରେ 20 ଲକ୍ଷ ଟଙ୍କା ପକାଇଦେବି, ତ ମୋ କତିରେ ଫଣ୍ଡ ହେଇଯାଇଥିବ, ତ ମୁଁ 20-30 ଲକ୍ଷ ଟଙ୍କା ପକାଇଦେବି, ମୋର SIP ହେଇଯିବ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ହେଇଯିବ, ମୋତେ SWPରେ ଉଠେଇବି, ଯାହା ବି ହେଉ ସେ ଯେଉଁ ଫଣ୍ଡ ପ୍ଲାନ୍ ଥାଏ। କିନ୍ତୁ ସେଇଟା ଠିକ୍ ନୁହଁ। ଆପଣ 1000 ଟଙ୍କା ପଛେ SIP କରନ୍ତୁ, କିନ୍ତୁ କେତେ ଜଲ୍ଦି SIP କରିପାରୁଛନ୍ତି। 1000 ଟଙ୍କା ବି 1 କୋଟିରେ ଆପଣ ପହଞ୍ଚି ପାରିବେ, ଠିକ୍ ଅଛି। କିନ୍ତୁ ଆପଣ କେତେ ଜଲ୍ଦି SIP, ଜଣେ ଯଦି 15-20 ବର୍ଷର ପିଲା ତ SIP start କରୁଛି, ସେ ମାନେ ସେ କେଉଁ ଲେବୁଲରେ ପହଞ୍ଚି ପାରିବ, କେତେ ଫଣ୍ଡ ସେ ବନେଇ ପାରିବ, ତାର ମାନେ ବହୁତ ବଡ଼ ଫଣ୍ଡ ବନେଇ ପାରିବ। ତ ଚାଲନ୍ତୁ ଜାଣିବା ଆହୁରି ଡିଟେଲ୍ସରେ କେମିତି କ'ଣ। ତ ଏଇଠି ବୁଝିପାରିବେ, ସିମ୍ପଲ୍ ଜିନିଷ, ପାୱାର ଅଫ୍ କମ୍ପାଉଣ୍ଡିଂ ସେତିକିବେଳେ ଗୋଟେ ଲୋକକୁ ବେନିଫିଟ୍ ହେବ, ସେ କେତେ ଲଙ୍ଗ୍ ଡ୍ୟୁରେସନ୍ ଇନଭେଷ୍ଟମେଣ୍ଟ କରିପାରୁଛି। ଯେତେ ଯେ ଲଙ୍ଗ୍ ଡ୍ୟୁରେସନ୍ ଇନଭେଷ୍ଟମେଣ୍ଟ କରିପାରିବ, ତାର ପାୱାର ଅଫ୍ କମ୍ପାଉଣ୍ଡିଂର ସେତେ ବେନିଫିଟ୍ ସେ ଉଠେଇ ପାରିବ। ତ ରାଇଟ୍ ଆସେଟ୍ କ୍ଲାସ୍, ଆମେ ଯେଉଁ କଥା ହେଉଥିଲେ, ଠିକ୍ ଜାଗାରେ ଇନଭେଷ୍ଟମେଣ୍ଟ କରିବା। ତ କେଉଁଟା ଠିକ୍ ଜାଗା ଆମେ ଜାଣିବା କେମିତି? ଦେଖନ୍ତୁ, ଏଠି ଆମେ ଏଠି ଗୋଟେ ଡାଟା ନେଇଛେ। ଏଠି ଦେଖନ୍ତୁ, growth of different asset class from March 79 to 26। 40-45 ବର୍ଷର ଡାଟା ଆମ ପାଖରେ ଅଛି। ଏଠି ଦେଖନ୍ତୁ, ଗୋଟେ ଆକ୍ଚୁଆଲ ଗେନ୍ ଅଛି ଆଉ ଗୋଟେ ରିଏଲ୍ ଗେନ୍ ଅଛି। ତ ଏଠି ଇନଫ୍ଲେସନ୍ ଆପଣ ଯେଉଁ ଦେଖୁଥିବେ, ଇନଫ୍ଲେସନ୍ ଆମେ କହୁଥିଲେ ଯେଉଁ ଇଣ୍ଡିଆର ଆକ୍ଚୁଆଲି ଏଠି ଇନଫ୍ଲେସନ୍, ଯେଉଁ ଆମେ ଇନଫ୍ଲେସନ୍ କଥା ହେଉଥିଲେ, ଯିଏ ଆମ ପଇସାକୁ ଖାଇଯାଉଛି, ଏଠି ଦେଖିପାରୁଥିବେ 6.80ରେ। ତ ପ୍ରତିବର୍ଷ ଇଣ୍ଡିଆର ଇନଫ୍ଲେସନ୍ ସେତିକି ବଢ଼ୁଛି। ସେତିକି ବଢ଼ିବା ଦ୍ୱାରା ଆମ ପଇସାର ଭ୍ୟାଲୁ ବି ସେତିକି କମୁଛି। ତ ଆମେ ଯେଉଁ ଇନଭେଷ୍ଟମେଣ୍ଟ କରୁଛେ, ସିମ୍ପଲ୍ ଜିନିଷ, ଆମର ରିଟର୍ନ 6 ପଏଣ୍ଟ ତ ସିମ୍ପଲ୍ ଜିନିଷ, ଆମ ରିଟର୍ନ ଯେଉଁଗୁଡ଼ାକ 6.80ରୁ ଅଧିକ ହେଲେ ଆମ ପଇସାର ଭ୍ୟାଲୁଟାକୁ ବଢ଼ିବ। ଇଏ ପୁରା ପୁରା ଇଜି ଜିନିଷ, ଆପଣ ଏଠି ବୁଝିପାରୁଥିବେ। ଜଣେ 1000 ଟଙ୍କା ଇନଭେଷ୍ଟମେଣ୍ଟ କଲା, ତାକୁ 6.8 ମିଳିଲା। କିନ୍ତୁ 6.8ରେ କ'ଣ ହେଇଥିବା ଦରକାର ନା, ତାର ପ୍ରତିବର୍ଷ 6.8 ହିଁ କମିଯାଉଛି। ତ ତାକୁ ମିନିମମ୍ 6.8 ଉପରକୁ ଗଲେ ତାର କିଛି ରିଅଲ୍ ଗେନ୍ ହେବ। ତ ଏଠି ସିମ୍ପଲ୍ ଗୋଲ୍ଡ କ'ଣ ହେଇଛି ନା, 11.09ରେ ଗ୍ରୋଥ୍ କରିଛି। କିନ୍ତୁ ଗୋଲ୍ଡର ଇନଫ୍ଲେସନ୍ ଯେଉଁଗୁଡ଼ାକ ହେଇଛି, 6.80 ଆମେ ଯେଉଁ କହୁଛେ ଇନଫ୍ଲେସନ୍ ହେଇଛି। ତ ରିଏଲ୍ ରିଟର୍ନ କ'ଣ ମିଳିଛି? 4.02। ତ ଏଇଠି ସେଇଭଳି ସିଲଭର 10.20ରେ ଏଠି 3.18। ତ ରିଟର୍ନ ତ ମିଳିଛି। ଗୋଲ୍ଡ ସିଲଭରରେ ଯିଏ ଇନଭେଷ୍ଟମେଣ୍ଟ କରିଛନ୍ତି, ଲାଷ୍ଟ ଇୟରକୁ ଯଦି ଆମେ ଆଡ଼୍ କରିବା, ଆହୁରି ମାନେ ମାର୍ଚ୍ଚ 26 ଯାଏ ଯାଇଛି, ତ ପାଖାପାଖି ଭଲ ରିଟର୍ନ ପାଇଛନ୍ତି ଗୋଲ୍ଡରେ, 11.09 ରିଟର୍ନ, ଯାହାକି ଆମେ ଗୋଟେ FD ଠଉଁ କି ଅଲଗା କିଛି ଜିନିଷ ଠଉଁ ଭଲ ରିଟର୍ନ ପାଇଛେ। ତ ଏଠି ଦେଖନ୍ତୁ, ସେଇଭଳି ସିଲଭର 3.18 ରିଟର୍ନ ଦେଇଛି। ବ୍ୟାଙ୍କ ଡିପୋଜିଟ୍ ଯେଉଁଟା ଆମେ କହୁଛେ, FD ଯେଉଁମାନେ ସବୁ କରିଛନ୍ତି, ସେମାନେ 1.28ରେ ରିଟର୍ନ ପାଇଛନ୍ତି। ଆଉ ଏଠି କର୍ପୋରେଟ୍ ବଣ୍ଡ ଡିପୋଜିଟ୍ ଯେଉଁଗୁଡ଼ାକ ଯେଉଁମାନେ କରିଛନ୍ତି, 2.22। ଏଠି ଦେଖନ୍ତୁ, ମୁଁ କାହିଁ କହୁଛି 2.22, 1.28, 3.18, ଏ ବର୍ଷକର ଆଭରେଜ୍ ରିଟର୍ନ ଇଏ ଏତିକି ପାଇଛନ୍ତି, 4%, 3%, 1%, 2%। ତ ଏଇଟା ଆକ୍ଚୁଆଲି କହିବାକୁ ଗଲେ ରିଅଲ୍ ରିଟର୍ନ। ସେ ତ ରିଟର୍ନ ପାଇଛନ୍ତି, ବ୍ୟାଙ୍କ ତାଙ୍କୁ ତ ଦେଉଛି 11%, 10%, 8%, 9%। ତ ଏଇଟା କିନ୍ତୁ ରିଟର୍ନ ନୁହଁ। କାହିଁକି ନା ରିଅଲ୍ ରିଟର୍ନ କାହାକୁ କୁହନ୍ତି ନା, ଆକ୍ଚୁଆଲି ଗେନ୍ ଯେତିକି ହେଇଛି, ତା ଦେହରୁ ଇନଫ୍ଲେସନକୁ ମାଇନସ୍ କଲା ପରେ ରିଅଲ୍ ରିଟର୍ନ ବାହାରିବ। ତ ଆପଣଙ୍କ ଯେତିକି ଗୋଲ୍ଡରେ 11% ରିଟର୍ନ ଦେଇଛି ସତ, କିନ୍ତୁ ଆପଣଙ୍କ ଇନଫ୍ଲେସନ୍, ପଇସାର ଭ୍ୟାଲୁ ସେତିକି କମିଛି। ତ ଏଠି 6.80 ଅଟୋମେଟିକ୍ ସେଠି ମାଇନସ୍ ହେଇଯିବ। ତ 4.02 ହେଉଛି ରିଅଲ୍ ରିଟର୍ନ। ତ ଆମର ପଇସା ଆକ୍ଚୁଆଲି ଭ୍ୟାଲୁ ଯେଉଁ ବଢ଼ିଛି, ସେ ହେଉଛି କେତେ? 4.02। ଆପଣ ଯଦି FDରେ ରଖିଥାନ୍ତେ, ସେଠି କ'ଣ ହେଇଥାନ୍ତା? କିମ୍ବା କୌଣସି ବ୍ୟାଙ୍କରେ ରଖିଥାନ୍ତେ, ରିଅଲ୍ ରିଟର୍ନ କେତେ ଆସୁଛି ନା, 1.28 ଆସୁଛି। ତ ଏଠି ଦେଖନ୍ତୁ, ଜଣେ 1969 ମସିହାରେ 1000 ଟଙ୍କା ଯଦି ଏଇସବୁ ଆସେଟ୍ରେ, ଗୋଲ୍ଡରେ, ସିଲଭରରେ, ବ୍ୟାଙ୍କ ଡିପୋଜିଟ୍ରେ, କର୍ପୋରେଟ୍ ଡିପୋଜିଟ୍ କିମ୍ବା ସେନ୍ସେକ୍ସରେ ସେ ରଖିଥାନ୍ତା, ଏଠି ଦେଖନ୍ତୁ, ସେନ୍ସେକ୍ସ 15% ରିଟର୍ନ ଦେଇଛି ଆଭରେଜ 45 ବର୍ଷରେ। ତ ଏଠି କେତେ ରିଅଲ୍ ରିଟର୍ନ ଆସିଲା? 7.69 ଆସିଲା। ତ ଗୋଟେ ଗୋଟେ ପରସେଣ୍ଟେଜ ଆପଣଙ୍କୁ ପାୱାର ଅଫ୍ କମ୍ପାଉଣ୍ଡିଂରେ ଭଲ ଡିଫରେନ୍ସ ଆସିବ। ତ ଏଠି ଦେଖନ୍ତୁ, 1000 ଟଙ୍କା ସେ ଯଦି ଗୋଟେ ଲୋକ ସବୁଥିରେ ପକେଇଥାନ୍ତା, ସେ ଗୋଲ୍ଡରେ 1000 ଟଙ୍କା ପକେଇଥାନ୍ତା, ସିଲଭରରେ, ବ୍ୟାଙ୍କ ଡିପୋଜିଟ୍ରେ, କର୍ପୋରେଟ୍ ବଣ୍ଡରେ, ସେନ୍ସେକ୍ସରେ, ସବୁଥିରେ ସେ ମାର୍ଚ୍ଚ 1979 ମସିହାରେ ସବୁଥିରେ ସେ ହଜାର ହଜାର ଟଙ୍କା ରଖିଥାନ୍ତା, ତ ଯଦି ସେ କ୍ୟାସ୍ରେ ରଖିଥାନ୍ତା, ତାର ଏବେ -22,091 ଟଙ୍କା ହେଇଥାନ୍ତା। ଇନଫ୍ଲେସନ୍ ଯୋଗୁଁ ତା ପଇସାଟା ମାଇନସ୍କୁ ପଳେଇଥାନ୍ତା। ତ ସେଇଟା 22,091 ଟଙ୍କା ହେଇଥାନ୍ତା। ସେ ଜିନିଷ ଯଦି ଗୋଲ୍ଡରେ ସେ ରଖିଥାନ୍ତା, ସେ 1000 ଟଙ୍କାଟା 45 ବର୍ଷରେ 1,40,000 ଟଙ୍କାର ଫଣ୍ଡ ହେଇଥାନ୍ତା। କିନ୍ତୁ ସେ ଯଦି ସିଲଭରରେ ରଖିଥାନ୍ତା, ତ ଏଠି 96,000 ଟଙ୍କା। ବ୍ୟାଙ୍କ ଡିପୋଜିଟ୍ରେ କେତେ? 40,236 ଟଙ୍କା। କର୍ପୋରେଟ୍ ଡିପୋଜିଟ୍ରେ କେତେ ହେଇଥାନ୍ତା ନା, 62,000 ଟଙ୍କା ହେଇଥାନ୍ତା। କିନ୍ତୁ ଏଇଠି ଦେଖନ୍ତୁ, ବିଗ୍ ଡିଫରେନ୍ସ। ମୁଁ ଏଇଠି କ'ଣ କହିଲି? ଗୋଟେ ଗୋଟେ ପରସେଣ୍ଟେଜ ଆପଣଙ୍କ କେଉଁ ରେଟ୍ରେ ଫରକ ପଡ଼ିବ। ତ ଏଇଠି ଦେଖନ୍ତୁ, ଗୋଲ୍ଡର 4% ରିଏଲ୍ ରିଟର୍ନ, 4%ରେ 1,40,000 ହେଉଛି। ଯଦି ଏଠି 7% ହେଇଯାଉଛି, ତ ଏଠି 7,19,000। ଏଠି 1,40,000କୁ ଏଠି 7,19,000 ହେଇଯାଉଛି। ତ ଆମେ ସେନ୍ସେକ୍ସ କ'ଣ କରିବା ନା, ଲଙ୍ଗ୍ ଟର୍ମରେ ଆକ୍ଚୁଆଲି ଯଦି ଆପଣଙ୍କୁ ୱେଲ୍ଥ ବନେଇବାର ଅଛି, ତ ଆପଣଙ୍କୁ ଲଙ୍ଗ୍ ଟର୍ମ ଦେଖିବାର ଅଛି, ତ ସେଠି ଆପଣଙ୍କୁ ସେନ୍ସେକ୍ସରେ ଇନଭେଷ୍ଟମେଣ୍ଟ କରିବାର ଅଛି, ଯେଉଁଗୁଡ଼ା ଆମେ କହୁଛେ ମାର୍କେଟରେ ଇନଭେଷ୍ଟମେଣ୍ଟ କରେ। ଆକ୍ଚୁଆଲି ରିଟର୍ନ ଯେଉଁ ଦେଇଛି ଡାଟା ଅନୁସାରେ, ତ ଆପଣଙ୍କୁ ମାର୍କେଟ ହିଁ ରିଏଲ୍ ରିଟର୍ନ ଦେଇଛି, ଆପଣଙ୍କୁ ଭଲ ରିଟର୍ନ ଦେଇଛି। ତ ଆମେ ହେଇପାରେ ସର୍ଟ ଟର୍ମରେ ଯେମିତି ଏ ବର୍ଷ ଗୋଲ୍ଡ ଭଲ ରିଟର୍ନ ଦେଇଥିଲା, କିନ୍ତୁ ଲଙ୍ଗ୍ ଟର୍ମରେ ସବୁବେଳେ ସେନ୍ସେକ୍ସ ହିଁ ଭଲ ରିଟର୍ନ ଦେଇଛି। ଏଇଟା ଆପଣଙ୍କର ପ୍ରମାଣ, ଆପଣଙ୍କ ସାମ୍ନାରେ ପ୍ରମାଣ। Invest regularly, discipline investing through SIP। ତ ଆମେ ଏଇଠି କଥା ହେଉଥିଲେ, ପୂର୍ବରୁ ବି କଥା ହେଇଛେ, ଯେଉଁଗୁଡ଼ାକ ଯେଉଁ ଇନଭେଷ୍ଟମେଣ୍ଟ ଆମକୁ କରିବା ଦରକାର, ସେଇଟା ରେଗୁଲାର ଇନଭେଷ୍ଟମେଣ୍ଟ ହେବା ଦରକାର ଆଉ ସେଇଟା ଡିସିପ୍ଲିନ୍ ୱେରେ ହେବା ଦରକାର। ନା କି ଆଜି ମନ ହେଲା ଇନଭେଷ୍ଟମେଣ୍ଟ କରିଦେଲି, କାଲି ପୁଣି ତାକୁ ବନ୍ଦ କରିଦେବି। ତ ମ୍ୟାକ୍ସିମମ୍ ଲୋକ ଏଇଆ ହିଁ କରନ୍ତି, SIP କି କ୍ଲୋଜ୍ କରିଦିଅନ୍ତି, SIP କି ଉଠେଇ ଆଣନ୍ତି। ତ ଏଠି ଆମେ କଥା ହେଇପାରିବା ଲମସମ୍। ଏଠି ଗୋଟେ ଏକ୍ଜାମ୍ପଲ୍ ଆସିଛି, ଜଣେ ଗୋଟେ ଲମସମ୍ ଇନଭେଷ୍ଟର ଅଛି ଆଉ ଜଣେ SIP investor ଅଛି। ଦେଖନ୍ତୁ, ମନ୍ଥ 1ରେ ଜଣେ 4000 ଟଙ୍କାର ୟୁନିଟ୍ କିଣିଲା କୌଣସି ଗୋଟେ A to Z AMCର, ଜବକି ତାକୁ 400 ୟୁନିଟ୍ ମିଳିଲା। ପର୍ ୟୁନିଟ୍ କେତେ ଟଙ୍କା ମିଳିଲା ନା, 10 ଟଙ୍କା ଲେଖାରେ NAV ଥିଲା। ତ ତାକୁ ଏଠି 10 ଟଙ୍କା ଲେଖା NAV ଥିଲା, ତ ତାକୁ ଏଠି କେତେ ୟୁନିଟ୍ ମିଳିଲା ନା 400 ୟୁନିଟ୍ ମିଳିଲା। କାହିଁକିନା 4000 ବାଇ 10 ଇକ୍ୱାଲ୍ ଟୁ 400। ଏଠି ସେମ୍ ଜିନିଷ, ଜଣେ ଗୋଟେ SIP investor ଆସିଲା, ତ ଏଠି 1000 ଟଙ୍କାରେ ତାକୁ 100 ୟୁନିଟ୍ ମିଳିଲା ଫାର୍ଷ୍ଟ ମାସରେ, ଠିକ୍ ଅଛି। ସେକେଣ୍ଡ ମାସ କ'ଣ ହେଲା ନା ମାର୍କେଟ ଟିକେ ଡାଉନ୍ ହେବାରୁ କ'ଣ ହେଲା ନା ସେମ୍ ଜିନିଷ, ଯେହେତୁ ଇଏ one time investor, lumpsum investor, ତ ତାର ତ ଆଉ ଇନଭେଷ୍ଟମେଣ୍ଟ କରିବାର ନାହିଁ। କିନ୍ତୁ ଏଠି ଦେଖନ୍ତୁ, ଯିଏ ସେକେଣ୍ଡ ମାସରେ ବି ତାକୁ ରେଗୁଲାରଲି ଇନଭେଷ୍ଟମେଣ୍ଟ କରିବାର ଅଛି, ସିଏ 1000 ଟଙ୍କାର ପୁଣି ଇନଭେଷ୍ଟମେଣ୍ଟ କଲା, ଯେଉଁଥିରେ ତାକୁ 9 ଟଙ୍କା NAV ଥିଲା। ତ ତାକୁ ଏଠି 111.11ର ୟୁନିଟ୍ କିଣିଲା। ତାପରେ ନେକ୍ସଟ ମାସକୁ ଆହୁରି ମାର୍କେଟ ଡାଉନ୍ ହେଲା, ତ ସେମ୍ ଜିନିଷ, ତାକୁ 125 ୟୁନିଟ୍ ମିଳିଲା। ଯେତେବେଳେ ଦେଖନ୍ତୁ, ମାର୍କେଟ ଡାଉନ୍ ହୁଏ, ସେତେବେଳେ ଆମକୁ ୟୁନିଟ୍ ଅଧିକ ମିଳେ। ତ ମାନେ ମାର୍କେଟ ଡାଉନରେ ଆମେ ଯେଉଁ ପଇସା ଉଠେଇ ଆଣୁ, ସେଇଟା ଆକ୍ଚୁଆଲି ଭୁଲ ଜିନିଷ। ତୁମକୁ ଲଙ୍ଗ ଟର୍ମ ଯଦି ଭାବିବାର ଅଛି, ତୁମକୁ ଲଙ୍ଗ ଟର୍ମ ପାଇଁ ଭାବିବାର ଅଛି, ୱେଲ୍ଥ ଗେନ୍ କରିବାର ଅଛି, ତ ଆମକୁ ମାର୍କେଟ ଅପ୍ ଆଣ୍ଡ ଡାଉନକୁ ନ ଡରିକି ରେଗୁଲାରଲି ଇନଭେଷ୍ଟମେଣ୍ଟ କରିବାର ଅଛି। କାହିଁକିନା ମାର୍କେଟ ଯେତେବେଳେ ଡାଉନ୍ ହୁଏ, ସେତେବେଳେ ଆମକୁ NAV ଅଧିକ ମିଳେ। ତ ଯେତେବେଳେ ୟୁନିଟ୍ ଅଧିକ ମିଳିବ, ତ ସରି, ମାର୍କେଟ ଯେତେବେଳେ ଡାଉନ୍ ହୁଏ, ଆମକୁ ୟୁନିଟ୍ ଅଧିକ ମିଳେ। ଯେତେବେଳେ ମାର୍କେଟ ଡାଉନ୍ ହେବ, ସବୁବେଳେ ଆମ ପାଇଁ ଭଲ। କିନ୍ତୁ ସେଇ ଟାଇମ୍ରେ ଆମକୁ କୌଣସି କାହା କଥାରେ ପଡ଼ି କିମ୍ବା କୌଣସି ଅସୁବିଧାରେ ପଡ଼ି ଯଦି ଆମେ ପଇସାଟାକୁ ଉଠେଇ ଆଣୁଛେ, ସେତେବେଳେ ଆମକୁ ଲସ୍ ସହିବାକୁ ପଡ଼େ। ସେମ୍ ଜିନିଷ, ମନ୍ଥ 4ରେ ସେ 1000 ଟଙ୍କା ଇନଭେଷ୍ଟମେଣ୍ଟ କଲା, କିନ୍ତୁ ଏଠି କ'ଣ ହେଇଛି ନା NAV 11 ଟଙ୍କା ହେଇଯାଇଛି। ତ ଏଠି ମାର୍କେଟର ଭ୍ୟାଲୁ ବଢ଼ିଯାଇଛି, କମ୍ପାନୀର ଭ୍ୟାଲୁ ବଢ଼ିଯାଇଛି। ଯେତେବେଳେ NAV 11 ଟଙ୍କା ହେଇଯାଇଛି, ୟୁନିଟ୍ ତ ଅଟୋମେଟିକ୍ କମ୍ ମିଳିବ। ତ ଏଠି 90.91 ୟୁନିଟ୍ ମିଳିଲା। ଏଠି ଯଦି ଆମେ ଟୋଟାଲ୍ କାଲକୁଲେଟ୍ କରିବା ଏ 4 ମାସର, ତ ଏଠି 427.02 ମିଳିଲା। ତ NAV rate କିନ୍ତୁ ଯେତେବେଳେ 4 ମାସ ପରେ ଜଣେ ଯଦି ଉଠେଇବାକୁ ଚାହିଁବ, ମାନେ ଉଠେଇବ କିମ୍ବା ସେ ଯଦି ତାର ଫଣ୍ଡ ଭ୍ୟାଲୁ ବି ଦେଖିବ, ତ ସେମ୍ ୟୁନିଟ୍ ଅଛି ତା ପାଖରେ। ଯିଏ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିଥିଲା, ତାର ୟୁନିଟ୍ କେବେ ଚେଞ୍ଜ ହେବନି, ତାର NAV change ହେବ। କିନ୍ତୁ ଏଠି ସବୁବେଳେ ୟୁନିଟ୍ ଅଲଗା ଅଲଗା ପ୍ରାଇସ୍ରେ ସେ ଲୋକ କିଣିଲା, ଯେଉଁଗୁଡ଼ାକ SIP investor. ତ ଏଠି ତାକୁ 4 ମାସ ଭିତରେ 427 ୟୁନିଟ୍ ତାକୁ ମିଳିଛି, କିନ୍ତୁ ଏଠି ୱାନ୍ ଟାଇମ୍ ଇନଭେଷ୍ଟରକୁ ସେମ୍ 400 ୟୁନିଟ୍ ରହିବ। ତ ଟୋଟାଲ୍ ଇନଭେଷ୍ଟମେଣ୍ଟ ଯେଉଁଗୁଡ଼ାକ ଆମର ରହିବ, ତ ଏଠି ଫଣ୍ଡ ଭ୍ୟାଲୁ ଦେଖନ୍ତୁ, ଏଠି 4000 ଟଙ୍କାର ଆମକୁ ଯେଉଁ ୟୁନିଟ୍ ମିଳିଛି 427, ଏଠି 427 ଇଣ୍ଟୁ 11, ତ ଏଠି 4697 ଟଙ୍କାର ଫଣ୍ଡ ଭ୍ୟାଲୁ ହେଇଛି। ଜବକି ଫାଷ୍ଟ ଇନଭେଷ୍ଟର ଏକାଥରେ ଦେଲା, 4 ମାସ ପୂର୍ବରୁ ଦେଲା, ତାର ଜମା 4400 ଟଙ୍କାର, ତାର ଜମା 4400 ଟଙ୍କାର ଫଣ୍ଡ ଭ୍ୟାଲୁ ହେଇଛି। ଏଠି ଡିଫରେନ୍ସ କ'ଣ ରହିଲା ନା ଇଏ କିଣିଲା ଲୋକ, SIP investor ଦେଖନ୍ତୁ, କମ୍ ପଇସାରେ କିଣିଛି। ଆଭରେଜ ଯେଉଁ ୟୁନିଟ୍ କିଣିଛି, ଇଏ 9.37ରେ କିଣିଛି, କିନ୍ତୁ ଏଠି ସେକେଣ୍ଡ ଇନଭେଷ୍ଟର 10 ଟଙ୍କାରେ କିଣିଛି। ଯେଉଁ ଟାଇମ୍ରେ ଏଇ ଜିନିଷର ବେନିଫିଟ୍ ମିଳିବ SIP ଇନଭେଷ୍ଟରର। ଯଦି ଆପଣ SIP କରୁଛନ୍ତି, ତ ମାର୍କେଟ ଅପ୍ ଆଣ୍ଡ ଡାଉନକୁ ଆପଣଙ୍କୁ ଦେଖିବାର ନାହିଁ। ମାର୍କେଟ ଯାହା ବି ହେଉ, ଆପଣଙ୍କର ବେନିଫିଟ୍ ହେବ। ଆପଣଙ୍କୁ ବାସ୍ ଲଙ୍ଗ ଟର୍ମ ପାଇଁ ଭାବିବାର ଅଛି। SIP ହେଉଛି ଇନଭେଷ୍ଟମେଣ୍ଟ କରେ କେଉଁଠି ନା ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ, ମନ୍ଥଲି ଇନଭେଷ୍ଟମେଣ୍ଟ କରେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ, କିମ୍ବା ଆପଣ ବର୍ତ୍ତମାନ ଅପସନ୍ ବି ଅଛି, ଆପଣ ଡେ ୱାଇଜ୍ ବି ଇନଭେଷ୍ଟମେଣ୍ଟ କରିପାରିବେ। ଜଷ୍ଟ ଲାଇକ୍ ଏ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସର RD, ଯେମିତି RDରେ ଆପଣ ମାସିକ ଅପସନ୍ ରହେ, ଦିନିକିଆ ବି ଅପସନ୍ ରହେ, ସେହିପରି ଭାବରେ ଆପଣ SIP କରିପାରିବେ। Simple, easy and transparent way to invest your money। ତ ସିମ୍ପଲ୍, ଇଜି ଆଣ୍ଡ ଟ୍ରାନ୍ସପରେଣ୍ଟ। ତ ଏଠି ଏ ଜିନିଷ ବଡ଼ ଇମ୍ପାକ୍ଟ ଦିଏ। ଆମେ କହିପାରିବା, ବ୍ୟାଙ୍କ RD କିମ୍ବା ପୋଷ୍ଟ ଅଫିସ RD ଠାରୁ ଇଏ ବଡ଼ ଡିଫରେନ୍ସ ଏଇ ଜିନିଷ କ୍ରିଏଟ୍ କରେ, ଯେଉଁଗୁଡ଼ାକ ଅତି ସିମ୍ପଲ୍ ରୁହେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଉ ଟ୍ରାନ୍ସପରେଣ୍ଟ ରୁହେ, ଲିକ୍ୱିଡ଼ିଟି ରୁହେ। ସେ ଜିନିଷ ବି ଆମେ ଆଗକୁ ଯାଇ ଡିସ୍କସ୍ କରିବା। ତ SIP ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆହୁରି ଅଧିକ ଡିଟେଲ୍ସରେ ଜାଣିବା ପାଇଁ ହେଲେ ଆପଣଙ୍କ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ସହିତ ଆପଣଙ୍କର ଆଲୋଚନା କରିବାକୁ ପଡ଼ିବ। ତ ଆପଣ ଯେଉଁ ଫଣ୍ଡ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କେତେ ବର୍ଷ ପାଇଁ କରିବାକୁ ଚାହୁଁଛନ୍ତି, କେବେଠୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଯେଉଁ ବ୍ୟାଙ୍କରୁ ଡେବିଟ୍ କରିବେ, ଆପଣ ମନ୍ଥଲି କରିବାକୁ ଚାହୁଁଛନ୍ତି, କେଉଁ ବ୍ୟାଙ୍କରୁ ଅଟୋ ଡେବିଟ୍, କାହିଁକିନା SIP ଯେଉଁ ହୁଏ, ତ ଇଏ କୌଣସି ପୋଷ୍ଟ ଅଫିସ ଏଜେଣ୍ଟ ଆସିବନି କିମ୍ବା କୌଣସି ବ୍ୟାଙ୍କ ଏଜେଣ୍ଟ ଆସିବନି ତ ଆପଣଙ୍କ ପାଖରୁ କଲେକ୍ଟ କରିବା ପାଇଁ। ଏଇଟା ଅଟୋମେଟିକ୍ ଆପଣଙ୍କର ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ହେଇଯିବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ, ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହେଇଯିବ ମ୍ୟୁଚୁଆଲ ଫଣ୍ଡ AMCରେ। ତ ଆପଣଙ୍କୁ ସେମ୍ ଡେରେ ଯେତେବେଳେ ଆପଣଙ୍କ ଇନଭେଷ୍ଟମେଣ୍ଟ ହେଇଯିବ, ତ ଆପଣଙ୍କୁ କ'ଣ ମିଳିବ ନା NAV ମିଳିବ। NAV ମିଳିଗଲା ପରେ ଆପଣଙ୍କୁ ୟୁନିଟ୍ ମିଳିଯିବ। ସେ ୟୁନିଟ୍ ଆପଣଙ୍କର, ସେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଯାହା ବି ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟର ଥ୍ରୁରେ ନେଇଥିବେ କିମ୍ବା ଡାଇରେକ୍ଟ ନେଇଥିବେ, ସେଠି ଆପଣଙ୍କର ଶୋ କରିବ। ତ। SIP, why should I invest SIP for long term? ତ SIP କ'ଣ ପାଇଁ ଆମେ ଲଙ୍ଗ୍ ଟର୍ମ ପାଇଁ କରିବା, ଚାଲନ୍ତୁ ଦେଖିବା। ତ ଆମେ ସେମ୍ ଜିନିଷ କଥା ହେଉଥିଲେ, ଯଦି ଇୟର୍ ଆମେ ଗୋଟେ ଧରିଛେ 1979। Why should I invest SIP for long term? ତ ଆମେ SIP ଯେଉଁ କରିବା, ଲଙ୍ଗ୍ ଟର୍ମ ପାଇଁ କାହିଁକି କରିବା ନା, SIP ଆମର ଯେଉଁ ସେନ୍ସେକ୍ସ 1979 ମସିହାରେ 100 ଟଙ୍କାର ଭ୍ୟାଲୁ ଥିଲା, ଯେତେବେଳେ ସେନ୍ସେକ୍ସ 100 ଟଙ୍କାରେ ଥିଲା, ବର୍ତ୍ତମାନ ଆସି ସେନ୍ସେକ୍ସ ମାରିଲାଣି କେତେ ନା 2026ରେ ବର୍ତ୍ତମାନ କରେଣ୍ଟ ଡେଟ୍ ମଧ୍ୟ ମୁଁ କହିପାରିବି 78,000 ପାଖାପାଖି କିମ୍ବା 77-78 ହଜାର ଲମସମ୍ ଏଇଆ ଚାଲିଛି। ତ Sensex has grow 15.01%। ତ ଏଠି compounding in last 47 year performance। ତ ଏଠି ଦେଖିପାରିବେ, 100 ଟଙ୍କାଟା 2026 ସୁଦ୍ଧା 71। ଯିଏ 1979 ମସିହାରେ 100 ଟଙ୍କା ରଖିଥିବ, ତାର ବର୍ତ୍ତମାନ ଭ୍ୟାଲୁ କେତେ ନା 71,000 ଟଙ୍କା। ତ ଏଠି ବଡ଼ ଡିଫରେନ୍ସ ଆପଣ ଦେଖିପାରିବେ। ତ ସେଥିପାଇଁ ଯେଉଁ ଆମେ କରୁଛେ, ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛେ, ତା ଦେହରେ ଭଲ ରିଟର୍ଣ୍ଣ ମିଳିବ। 15.01ରେ ମାର୍କେଟ ରିଟର୍ଣ୍ଣ ଦେଇଛି ଲାଷ୍ଟ 47 ଇୟର ପରଫର୍ମାନ୍ସରେ। ତା ବି ଆପଣ ଯଦି କମ୍ପାଉଣ୍ଡିଂରେ ଦେଖିବେ, ତ 100 ଟଙ୍କାଟା 71,000 ଟଙ୍କା ଯେଉଁଗୁଟାକ ହେଇଯାଇଛି। ମାର୍କେଟର ଭୋଲାଟାଇଲ୍ ମାର୍କେଟ ରୁହେ, ତ ଆପଣଙ୍କୁ ମାର୍କେଟର କଣ୍ଡିସନ ହିସାବରେ ଆପଣଙ୍କୁ ଡରିବାର ନାହିଁ, ଆପଣଙ୍କୁ ୱେଟ୍ କରିବାର ଅଛି। ଆପଣଙ୍କ ଟାର୍ଗେଟ ନିଶ୍ଚିନ୍ତ ରୂପେ ଆପଣ ଆଚିଭ୍ କରିପାରିବେ। ତ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବାର ଅଛି ଆଉ କଣ୍ଟିନ୍ୟୁଟିରେ ଇନଭେଷ୍ଟମେଣ୍ଟ କରିବାର ଅଛି। ତ ଏଇଠି ଦେଖନ୍ତୁ, ମାର୍ଚ୍ଚ 2005ରେ ତ ଏଇଠି କ'ଣ ଥିଲା ନା ଏଠି ମାର୍କେଟ ଥିଲା 6493। ତାପରେ ଏଠି ଦେଖନ୍ତୁ, ମାର୍କେଟ ଭଲ ଗ୍ରୋଥ୍ ହେଇଥିଲା ସେଇ 6-7ରେ, 6, 7, 8, 3 ବର୍ଷ ଗ୍ରୋଥ୍ ହେଇଥିଲା। ତାପରେ ପୁଣି ମାର୍କେଟ କ୍ରାସ୍ ହେଇଥିଲା, ସେତେବେଳେ 9709 ଟଙ୍କାକୁ ଆସିଥିଲା ସିଧା 15,000କୁ 9000। ତ ଏଠି ଲଗଭଗ 40% ପାଖାପାଖି ବୋଧେ ମାର୍କେଟ ଡାଉନ୍ ହେଇଥିଲା। ତ ଏଠି ଦେଖିପାରୁଥିବେ, ସେମିତି ପୁଣି ମାର୍କେଟ ଗ୍ରୋ ହେଇଛି ଯେବେ ଯେବେ ମାର୍କେଟ ଡାଉନ୍ ହେଇଛି। ତ ଏଠି ଗୋଟିଏ ନୋଟିସ୍ ଦେଖନ୍ତୁ, ମାର୍କେଟ ଯେବେ ଡାଉନ୍ ହେଇଛି, ପୁଣି ତାର ନେକ୍ସଟ ଇୟର କିମ୍ବା 1-2 ବର୍ଷ ଭିତରେ ପୁଣି ମାର୍କେଟ ଉଠିଛି। ଯେବେ ବି ଦେଖିବ ଆପଣ ମାର୍କେଟ ଡାଉନ୍ ହେଇଛି, ତ ମାର୍କେଟ 15,644 ଥିଲା, ମାର୍କେଟ ଡାଉନ୍ ହେଲା, ପୁଣି ମାର୍କେଟ 17,000କୁ ଗଲା। ତ ମାର୍କେଟ 19,000 ଥିଲା, ମାର୍କେଟ ଏଠି 17,000କୁ ହେଲା, ତାପରେ 18,000, ତାପରେ ଦେଖନ୍ତୁ 14କୁ ପୁଣି ମାର୍କେଟ ବ୍ୟାକ୍ କରିଛି। ତ ମାର୍କେଟ କେବେ ବି ଲଙ୍ଗ୍ ଟର୍ମ ପାଇଁ ଡାଉନ୍ ହେଇକି ରହିବନି। ତ ଆମ ମାଇଣ୍ଡକୁ ସିଏ ଓରି ହଟେଇ ଦେବାର ଅଛି। ଇଣ୍ଡିଆ ଗୋଟେ ଡେଭଲପମେଣ୍ଟ। ତ ଏଠି ଆମେ କଥା ହେଉଥିଲେ, କ'ଣ ହେଉଛି ନା ମାର୍କେଟ ଭୋଲାଟାଇଲ୍ସ ରହିବ, ମାର୍କେଟରେ ଅପ୍ ଆଣ୍ଡ ଡାଉନ୍ ରହିବ, କିନ୍ତୁ ଆମକୁ ସେ ଜିନିଷକୁ ଦେଖିକି ଡରିଯିବାର ନାହିଁ, ଆମକୁ ଇନଭେଷ୍ଟେଡ଼ ରହିବାର ଅଛି। ତ ଏଇଠି ଦେଖନ୍ତୁ, 2005ରେ ଯଦି ଆମେ ଡାଟା ଦେଖିବା, ତ ସେନ୍ସେକ୍ସ ଥିଲା କେତେ ନା 6493। କିନ୍ତୁ ତାପରେ ଏଇଠି ଦେଖନ୍ତୁ, ଭଲ ଗ୍ରୋଥ୍ ହେଇଛି, ଯାହାକି ଡବଲ୍ ପାଖାପାଖି ଆମେ କହିପାରିବା। ତ ଏଠି 6ରେ ହେଇଯାଇଛି 11,000, ତାପରେ 13,000, 15,000। ତ ଏଠି 9ରେ ମାର୍କେଟ କ୍ରାସ୍ ହେଇଛି, ଯେତେବେଳେ 2008-9 ଟାଇମ୍ରେ। ତ ସେତେବେଳେ ଏଠି ମାର୍କେଟ ପୁଣି ଡାଉନ୍ ହେଇଛି, ପୁଣି ଦେଖନ୍ତୁ 9000କୁ 17,000 ହେଇଯାଇଛି। ତ ପୁଣି ଏଠି ଦେଖନ୍ତୁ, 19,000ରୁ 18,000, ପୁଣି 22,000। ତ ମାର୍କେଟ କେବେ ବି ଦେଖ, ଏଠି କୋଭିଡ଼ ଟାଇମ୍ରେ ହେଇଥିଲା ମାର୍କେଟ କ୍ରାସ୍, ତ 38,000କୁ ଏଠି 29,000 ହେଇଯାଇଥିଲା। ପୁଣି ଦେଖନ୍ତୁ, ସିଧା 29ରୁ 49,000 ହେଇଗଲା। ତ ବର୍ତ୍ତମାନ ବି କହିପାରିବେ, ଗୋଟେ ୱାର୍ ଯୋଗୁରୁ ମାର୍କେଟ କ୍ରାସ୍ ଅଛି ଟିକେ ବହୁତ, ତ ସେଇଟା ବି 100% ରିକଭର୍ କରିନିବ। ତ ଆମକୁ ଯଦି ୱେଲ୍ଥ ଗେନ୍ କରିବାର ଅଛି, ତ ଆମକୁ ଲଙ୍ଗ୍ ଟର୍ମ ପାଇଁ ସବୁବେଳେ ଭାବିବାର ଅଛି। ଆମକୁ ମାର୍କେଟର ଏସବୁ ଭୋଲାଟାଇଲ୍କୁ ଦେଖି ଡରିଯିବାର ନାହିଁ। ତ ଆମକୁ ମ୍ୟୁଚୁଆଲ୍ ଫଣ୍ଡରେ ଆମେ ଇନଭେଷ୍ଟମେଣ୍ଟ କରୁଛେ, ଆମକୁ ଇନଭେଷ୍ଟେଡ଼ ରହିବାର ଅଛି। ଠିକ୍ ଅଛି, ଯେତେ ହେଇପାରୁଛି। ତ ଇନଭେଷ୍ଟେଡ଼ କେବେ ଯାଏ ରହିବା? ଆମେ ଯେଉଁ କଥା ହୁଏ, ତ ଗୋଲ୍ ଆଚିଭ୍ ହେବା ପର୍ଯ୍ୟନ୍ତ। ଆପଣ ଯେଉଁ ଗୋଲ୍ ପାଇଁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଯଦି ରିଟାୟାରମେଣ୍ଟ ପାଇଁ କରୁଛନ୍ତି, ତ ରିଟାୟାରମେଣ୍ଟ ଯେଉଁ 60 ବର୍ଷ ଯାଏ ଆପଣ କରିଥିଲେ, ତ SWP ନେବା ଯାଏ ଆପଣଙ୍କୁ ଇନଭେଷ୍ଟେଡ଼ ରହିବାର ଅଛି। ଚାଇଲ୍ଡ ମ୍ୟାରେଜ୍ ପାଇଁ କିମ୍ବା ଚାଇଲ୍ଡ ଏଜୁକେସନ୍ ପାଇଁ ଯାହା ବି ପ୍ରପର୍ ପ୍ଲାନ୍ କରୁଛନ୍ତି, ସେଥିରେ ଆପଣଙ୍କୁ ନ ହଟିବା ଦରକାର, କୌଣସି ସେଇଭଳିଆ କଣ୍ଡିସନ୍ ନ ଆସିବା ପର୍ଯ୍ୟନ୍ତ। ଚାଲନ୍ତୁ, ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଏଇଠି ଆମେ କଥା ଉଠେ, SIP ଆମେ କରିପାରିବା ସର୍ଟ ଟର୍ମ ପାଇଁ? ହଁ, କରିପାରିବା। ଆମେ ଡେପ୍ଟ ଫଣ୍ଡରେ କରିପାରିବା, ଆମେ ଆର୍ବିଟ୍ରେଜ୍ ଫଣ୍ଡରେ କରିପାରିବା। ତ ସେଠି କ'ଣ ହୁଏ ନା ଆମେ ମ୍ୟୁଚୁଆଲ୍ ଫଣ୍ଡ ଗୋଟେ ସେଗମେଣ୍ଟରେ ଆପଣଙ୍କୁ ଯେକୌଣସି ଟାଇପ୍ ଅଫ୍ ଇନଭେଷ୍ଟର ଚାହିଁବ ଆସିବା ପାଇଁ, ଆସିପାରିବ, କାହିଁକିନା ଆ ଦେହରେ ସବୁ ପ୍ରକାର ଫଣ୍ଡ ଅଛି। ତ ଆମେ ଲୋକଙ୍କର ନିଡ଼୍ ହିସାବରେ ଲୋକଙ୍କୁ ଫଣ୍ଡ ଦିଆଯାଏ। ଜଣେ 2-3 ବର୍ଷ ପାଇଁ ଆସିବ, ତାକୁ କେବେ ଆମେ ମାର୍କେଟର ଇକ୍ୱିଟି ଫଣ୍ଡ ଦିଅନୁ, ତାକୁ ଡେପ୍ଟ ଫଣ୍ଡ ଦେଇପାରିବା। ତ ସେଇଭଳିଆ ତାକୁ ହେଇପାରେ ଟିକେ ଲେସ୍ ରିଟର୍ଣ୍ଣ ମିଳିବ, କିନ୍ତୁ ରିସ୍କ କ୍ୟାଟେଗୋରୀ ରୁ ବି ସେ ଦୂରେଇକି ରହିବେ। ତ SIP long term debt fund ବି ଅଛି। ତ ସେଇଟାକୁ ଆମେ ଲୋୟର ସଜେଷ୍ଟ କରୁ SIP ପାଇଁ। Investment in equity fund when horizon more than 3 year। ଯଦି ଆପଣଙ୍କର 3 ବର୍ଷରୁ ଅଧିକ ସମୟ ଯାଏ ଆପଣ ଇନଭେଷ୍ଟମେଣ୍ଟ ରହିପାରିବେ, ତ ସେଠି ଆପଣ ଇକ୍ୱିଟି ଫଣ୍ଡକୁ ନେଇପାରିବେ। ନଚେତ୍ ଅଦରୱାଇଜ୍ ଆପଣଙ୍କୁ ଡେପ୍ଟ ଫଣ୍ଡ ନେବା ଆପଣଙ୍କ ପାଇଁ ବେଟର୍ ହେବ, କାହିଁକିନା ଆମେ ଦେଖୁଛେ ଏଇଠି ଲାଷ୍ଟ ଇୟର୍ରେ ମାର୍କେଟ ରିଟର୍ଣ୍ଣ ଦେଇନି, ଅଲରେଡ଼ି ନେଗେଟିଭ୍ ରିଟର୍ଣ୍ଣ ଦେଇଛି। ଆମେ କହୁଛେ ଆପଣଙ୍କର ଯଦି ଆପଣଙ୍କୁ ସଷ୍ଟେନ୍ ରହିପାରିବେ ମାର୍କେଟରେ ଆପଣ ଲଙ୍ଗ୍ ଟର୍ମ ଯାଏ, ତ ଆପଣଙ୍କୁ ଏଠି ଇକ୍ୱିଟିରେ ବେନିଫିଟ୍ ମିଳିବ। କିନ୍ତୁ ଆପଣ ଯଦି ସର୍ଟ ଟର୍ମ ପାଇଁ ଭାବୁଛନ୍ତି, ବର୍ତ୍ତମାନ ଆପଣ ଫଣ୍ଡ ଦେଉଛନ୍ତି, ଭାବୁଛନ୍ତି ଆପଣଙ୍କୁ ଆର ବର୍ଷ କିଛି କରିବାର ଅଛି, ସେ କେସ୍ରେ ଆପଣଙ୍କୁ ଇକ୍ୱିଟି ଫଣ୍ଡ ବିଲକୁଲ ବି ନେବାର ନାହିଁ। ସେଠି ଆପଣଙ୍କୁ ଡେପ୍ଟ ଫଣ୍ଡ ଅଛି, ଆମର ଓଭରନାଇଟ୍ ଫଣ୍ଡ ଅଛି, ଲିକ୍ୱିଡ଼ ଫଣ୍ଡ ଅଛି, ଲିକ୍ୱିଡ଼ ଫଣ୍ଡର ପ୍ରକାର ପ୍ରକାର ଫଣ୍ଡ ଅଛି। ତ ସେଠି ଆମେ ଆପଣଙ୍କୁ ସଜେଷ୍ଟ ସେଇ ଅନୁସାରେ କରିପାରିବୁ। ଏ ଜିନିଷକୁ ବେଟର୍ ଜାଣିବା ପାଇଁ ଆପଣ କଲ୍ କରି କଥା ହେଇପାରିବେ। ଏ କୋଶ୍ଚିନ୍ ଆମକୁ ବହୁତ ଆସେ ଯେ ଏସ୍ଆଇପିରେ ଆମେ କେତେ ଦିନ ପାଇଁ କରୁଛେ ଟର୍ମ, କାହିଁକିନା ଏ ନର୍ମାଲି ଏ ଟର୍ମ ବହୁତ ୟୁଜ୍ ହୁଏ ଫାଇନାନ୍ସ ଲାଇନ୍ରେ, ତ ବ୍ୟାଙ୍କରେ ହେଉ କିମ୍ବା ଇନ୍ସୁରାନ୍ସ କାଟେଗୋରୀରେ ହେଉ। କିନ୍ତୁ ମୁଁ ଯେତିକି ଜାଣିଛି, ଏସ୍ଆଇପିର କୌଣସି ଲକ୍ ଟାଇମ୍ ନଥାଏ। ଏସ୍ଆଇପି ପ୍ରୋଭାଇଡ଼ ଆପଣଙ୍କୁ ପ୍ରୋଭାଇଡ଼ କରେ ହାଇ ଫ୍ଲେକ୍ସିବିଲିଟି। ତ ଆପଣ ଯେବେ ଚାହିଁବେ ଆପଣଙ୍କର ଏସ୍ଆଇପି ଷ୍ଟପ୍ କରିପାରିବେ। You can redeem your SIP any time. Unlike insurance, no concept of surrender value। ଯଦି ଆପଣ ଇନ୍ସୁରାନ୍ସ କାଟେଗୋରୀରେ ଇନଭେଷ୍ଟମେଣ୍ଟ ନ କରିଛନ୍ତି, ତା ଦେହରେ ଲକିଂ ପିରିୟଡ଼ କିଛି ଥାଏ, ଯେମିତି ଏଏଲ୍ଏସ୍ ଫଣ୍ଡରେ, ତ ଆପଣଙ୍କୁ ଡ୍ୟୁ ଟୁ ଟ୍ୟାକ୍ସ ବେନିଫିଟ୍। ନଚେତ୍ ଆପଣ ଯେଉଁ ନର୍ମାଲ ଏସ୍ଆଇପି କରନ୍ତି, ତା ଦେହରେ ଆପଣ ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ଚାହିଁବେ, ମାର୍କେଟ ଓପନ୍ ଥିବା ଅବସ୍ଥାରେ ଆପଣ ତାକୁ ରିଡିମ୍ କରିପାରିବେ। Is there extra fee? A question ବି ଆସେ ଯେ ଆମେ ଏସ୍ଆଇପି କିଣିଲା ବେଳେ ଆମକୁ କିଛି ଏକ୍ସଟ୍ରା ଫିସ୍ ଦେବାକୁ ପଡ଼େ। ତ ଏଠି ଯେଉଁ ମୁଁ ଫାଷ୍ଟରୁ ବି କହିଥିଲି ଆପଣଙ୍କୁ, ଏ ସେବି ବହୁତ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଫଲୋ କରେ, ଯେଉଁଟାକୁ ସବୁ ଏଏମ୍ସିକୁ ଫଲୋ କରିବାକୁ ପଡ଼ିବ, ସବୁ ଡିଷ୍ଟ୍ରିବ୍ୟୁଟରକୁ ଫଲୋ କରିବାକୁ ପଡ଼ିବ। ତା ଛଡ଼ା ଆପଣଙ୍କୁ କିଛି ବି ଏକ୍ସଟ୍ରା ଆଡ଼ଭାଇସ୍ ମିଳିବ ନାହିଁ। ତ ସେବି ଅଲରେଡ଼ି ଚାର୍ଜ ସେଟ୍ କରିଛି, ଯେଉଁଟା ନୋମିନାଲ୍ ଚାର୍ଜ ରୁହେ, ତ ବହୁତ କମ୍ ଚାର୍ଜ ରୁହେ। AMC can't charge beyond SEBI limit. ତ ଏଏମ୍ସି ସେବି ଗାଇଡ଼ଲାଇନ୍ ଠୁ ଆପଣଙ୍କୁ କିଛି ଏକ୍ସଟ୍ରା ଚାର୍ଜ କରିପାରିବେନି। ଯେତେବେଳେ ଆପଣ ଏକ୍ଜିଟ୍ ହୁଅନ୍ତି, ତ ଯଦି ଆପଣ କମ୍ପ୍ଲିଟେଡ଼ 1 ଇୟର୍ କମ୍ପ୍ଲିଟ୍ ହେଉଛି, ତ ଆପଣଙ୍କୁ କିଛି ଚାର୍ଜ ଦେବାକୁ ପଡ଼ିବ ନାହିଁ। 1 ଇୟର୍ ତଳକୁ ହେଲା ବେଳକୁ ଅଲଗା ଅଲଗା ଏଏମ୍ସିରେ କିଛି ଚାର୍ଜ ଲାଗିପାରେ 1% ଭିତରେ। ଏସ୍ଆଇପି କଥା ଆସେ ତ ୱାରେନ୍ ବଫେଟ୍ କଥା ନିଶ୍ଚିନ୍ତ ରୂପେ ଆସିବ। ଏଠି ଆପଣ ଦେଖିପାରୁଥିବେ, ତାଙ୍କୁ 14 ବର୍ଷ ବୟସରେ ସେ 5000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ। ତ ତାଙ୍କୁ 47 ବର୍ଷ, ଏଠି ଦେଖିପାରୁଥିବେ, ତାଙ୍କୁ ଏଠି କିଛି ବଡ଼ ଫଣ୍ଡ ହେଇନଥିଲା। ତ 47 ବୟସରେ ସେ ଜମା 67 ମିଲିୟନରେ ପହଞ୍ଚିଥିଲେ, ଯାହାକି ତାଙ୍କ ବୟସ ହିସାବରେ, କାହିଁକିନା ସେ ବହୁତ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିଥିଲେ। 30 ବର୍ଷ ବୟସରେ ତାଙ୍କର 1 ମିଲିୟନର ଜମା ନେଟୱାର୍ଥ ହେଇଥିଲା। 37ରେ 10 ମିଲିୟନ, 50ରେ 100 ମିଲିୟନ। 100 ମିଲିୟନରେ ପହଞ୍ଚିବା ପାଇଁ ତାଙ୍କୁ 50 ଇୟର୍ସ ଲାଗିଥିଲା, ଯେଉଁଗୁଡ଼ା ଏଠି ଦେଖିପାରୁଥିବେ। ତାପରେ ଏଠି 1 ବିଲିୟନରେ, 56ରେ ସେ 1 ବିଲିୟନରେ ପହଞ୍ଚିଗଲେ। ତାପରେ ଏଠି ଦେଖନ୍ତୁ, ପାୱାର ଅଫ୍ କମ୍ପାଉଣ୍ଡିଂରେ କେତେ ଦେଖନ୍ତୁ। ଏଠି ଏଇ ଯେଉଁ ଗ୍ରାଫରୁ ଆପଣ ବୁଝିପାରୁଥିବେ, ତ ତାଙ୍କୁ ଏଠି 15 ବର୍ଷ, 14 ବର୍ଷରୁ ନେଇକି 47 ବର୍ଷ ଯାଏ ଗ୍ରାଫରେ ବେଶୀ କିଛି ଫରକ ଆସିନି। କିନ୍ତୁ ଏଠି ଦେଖନ୍ତୁ, 52 ବର୍ଷ ବୟସ, 53, 56, 58, ଏଠି ବୟସର ଗ୍ୟାପ୍ ଅତି କମ୍ରେ ମଧ୍ୟ ତାଙ୍କର ଯେଉଁ ଗ୍ରାଫର ଦେଖନ୍ତୁ, 17 ବିଲିୟନରୁ 36 ବିଲିୟନ ଷ୍ଟ୍ରେଟ୍, 36ରୁ 58, 58ରୁ 115। ତ ତେଣୁ ଯେତେବେଳେ ତାଙ୍କର 60 ବର୍ଷ ବୟସ ହେଲା, ଆକ୍ଚୁଆଲି ରିଏଲ୍ ଗେନ୍ ସେ ଦେଖିବାକୁ ପାଇଲେ। ତ ଆପଣଙ୍କ ପିଲାକୁ ଯଦି ଆପଣ ଶିଖେଇ ପାରିବେ, ତ ଏ ଜିନିଷର ସେ ବହୁତ ବେନିଫିଟ୍ ଉଠେଇ ପାରିବେ। ତ ପାୱାର ଅଫ୍ କମ୍ପାଉଣ୍ଡିଂ ଟାଇମ୍ ଲାଗେ, ଟାଇମ୍ରେ ହିଁ ମିଳେ। ତ ଆପଣ କେତେ ସମୟ ମାର୍କେଟରେ ରହିପାରିବେ? ଭିଡ଼ିଓଟି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଏସ୍ଆଇପି ବିଷୟରେ ଆହୁରି କେବେ ନିଶ୍ଚିନ୍ତ ରୂପେ ଡିସ୍କସ୍ କରିବା। ତ ଯଦି ଭଲ ଲାଗୁଛି, ଏହିପରି ଇନଫର୍ମେସନ୍ ଆପଣଙ୍କୁ ଆହୁରି ଆଗକୁ ଆବଶ୍ୟକ ଅଛି, ତ ଆମେ ଆହୁରି ମଧ୍ୟ ଏ ଜିନିଷରେ ଡିସ୍କସ୍ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି ସେୟାର କରିବେ, ଫଲୋ କରିବେ। Thank you.